ହାଇ ଫ୍ରେଣ୍ଡ, ସବୁଦିନ ପରି ଆମେ ବାହାରି ଗଲୁ ସ୍କୁଲକୁ ରାଜକୁ ଛାଡ଼ିବା ପାଇଁ। ରାଜକୁ ଲାଗୁଥାଏ ବହୁତ ଶୀତ, ସେଥିପାଇଁ ସେ ଜ୍ୟାକେଟ୍ ପିନ୍ଧୁଛି, ମୁଁ ବି ଜ୍ୟାକେଟ୍ ପିନ୍ଧୁଛି। ଆଉ ରାସ୍ତାରେ ଆମେ ବହୁତ କଥା ହେଇକି ଗଲୁ। ଫାଇନାଲି ରାଜ ପହଞ୍ଚି ଯାଇଛି ସ୍କୁଲରେ। ତାପରେ ମୁଁ ଟିକେ ଏକ୍ସରସାଇଜ୍ କଲି ଆଉ ଏକ୍ସରସାଇଜ୍ କରିବା ଦ୍ୱାରା ହେଲ୍ଥ ବି ବହୁତ ଭଲ ରୁହେ। ତାପରେ ଦହିବରା ନେଇକି ଟିକେ ଘରେ ଖାଇକି, ଫ୍ରେଶ୍ ହେଇକି, ତାପରେ ମୁଁ କାମରେ ଲାଗିଗଲି। ତାପରେ ବାହାରିକି ଗଲି ମାର୍କେଟକୁ। ମାର୍କେଟ ଥିଲା ବହୁତ ଫାଙ୍କା। ତ ଆଜି ଥିଲା ଗୋଟେ ଭୋଜି, ତ ମୁଁ ଗୋଟେ ସାଙ୍ଗ ସହିତ ଦେଖା ହେଇକି ତାପରେ ବାହାରି ଗଲି ଘରକୁ। ଘରକୁ ବାହାରିଲା ପରେ ବାଟରେ ଥିଲା ବହୁତ ଜାମ୍। ତ ବାଟରେ ଟିକେ ରହିକି, ଗୋଟେ ଦୋକାନରେ ଟିକେ ସ୍ପ୍ରାଇଟ୍ ପିଇକି ତାପରେ ଘରେ ପହଞ୍ଚିଲି। ଘରେ ଦେଖିଲା ବେଳକୁ ରାଜ ଶୋଇଥିଲା। ତାକୁ ରେଡ଼ି କରିକି ଆମେ ବାହାରି ଗଲୁ। ଗୋଟେ ଥିଲା ପୂଜା, ତ ସେଇ ପୂଜାରେ ଯାଇକି ଆମେ ଖାଇବାକୁ ଗଲୁ। ତ ସେଠି ଗଲାବେଳକୁ ବାପା ବୋଉ ଯାଇକି ସେଠି ଖାଉଥିଲେ, ତ ମୁଁ ଯାଇକି ସେଠି ଏନ୍ଜୟ କଲି। ତାପରେ ରାଜ ସହିତ ଖେଳିକି ପୁଣି ଆଉଥରେ ଆସିଲି ଦୋକାନକୁ। ଦୋକାନ ଥିଲା ବହୁତ ଫାଙ୍କା। ତ ଆପଣମାନେ ଯଦି ଦୋକାନକୁ ଭିଜିଟ୍ କରିବାକୁ ଚାହାନ୍ତି, ତାହେଲେ ୟୁନିଟ୍ 1 ମାର୍କେଟକୁ ଆସନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।